ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତ୍ୟୁଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନଦୀପକୁ। ପିଲାମାନେ, ଆମେ ବଡ଼ପଣରେ ଦୁଇଟା ପାର୍ଟ ସରିଯାଇଛି। ଆମେ ଥାର୍ଡ଼ ପାର୍ଟ ଆଜି ଅଳ୍ପ ଟିକେ ଅଛି, ସେଠି ପଢ଼ି ସାରିଦେବା। ତାପରେ ଆମେ ବଡ଼ପଣ ସରିଯିବ। ପିଲାମାନେ, ଏଠି ରାଧାନାଥ ରାୟ କହୁଛନ୍ତି, ବେଳ ଥାଉ ଥାଉ ଅରଜି ଧର୍ମ, ଜନ୍ମରୁ ଜନ୍ମ ଅନୁରୂପେ ଦେଖାଅ କରମ। ସେ କହୁଛନ୍ତି, ଯେଉଁ ତୁମେ ପାପ ଯେଉଁ କରୁଛ, ଅନ୍ତକାଶ ତୁମକୁ ଝିଗିଡ଼ିବ। ବେଳ ଥାଉ ଥାଉ ତୁମେ ଧର୍ମ ଅର୍ଜନ କର ଏବଂ ଜନ୍ମ ଜନ୍ମ ଯେଉଁ ଜନ୍ମ ତୁମେ ପାଇଛ, ତାରି ଭିତରେ ତୁମେ କର୍ମ ଦେଖାଅ। ନହେଲେ ଆଉ ବହୁତ ଲେଟ୍ ହେଇଯିବ, ତାପରେ ଆଉ କିଛି ହେବନି। ଜନ୍ମଫଳ ଭାବେ ବଡ଼ପଣ ପାଇ, ଧର୍ମଫଳ ତାକୁ କର ଚିରସ୍ଥାୟୀ। ଜନ୍ମ ତୁମ ଜନ୍ମ ଦ୍ୱାରା ଯେଉଁ ବଡ଼ପଣ ତୁମେ ପାଇଛ, ଧର୍ମ ଅର୍ଜନ କରି ତାକୁ ଚିରସ୍ଥାୟୀ କର, ଯେମିତି ଚିରଦିନ ପାଇଁ ରହିବ। ଧର୍ମ ଏକ ପଥ ଗଢ଼ିଛି ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। ଧର୍ମ ଏକ ପଥ ଗଢ଼ିଛନ୍ତି, ମାନେ ଯେଉଁ ସଂସାର ରୂପକ ଅନ୍ଧାରରୁ ପାରିବା, ସଂସାର ରୂପକ ବାରିଧିରୁ, ମାନେ ସଂସାର ରୂପକ ସମୁଦ୍ରରୁ ପାରିବା ପାଇଁ ବିଧି ମାନେ ଠାକୁର, ପୋତ ମାନେ ଡଙ୍ଗା। ଏକ ଡଙ୍ଗା ଗଢ଼ିଛନ୍ତି କିଏ? ଆମର ବିଧି ଠାକୁର। ସେ ବିଧିଟା ତ ସେ ଡଙ୍ଗାଟା କ'ଣ? ଧର୍ମ, ଯାହାଦ୍ୱାରା କି ଆମେ ସଂସାର ରୂପକ ସମୁଦ୍ରରୁ ପାରି ହେଇପାରିବା ଧର୍ମ ପଥ ଦ୍ୱାରା। ଧର୍ମ ଏକ ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ଧର୍ମ ହେଉଛି ଗୋଟିଏ ମହତ ପଣ, ଆଉ ଯାହା ସବୁ ବଡ଼ପଣ ରହିଲା ସବୁ ଅଢ଼େଇ ଦିନିଆ। ସେ ଅଢ଼େଇ ଦିନ ସରିଯିବ, କିନ୍ତୁ ଧର୍ମଟା ଚିରଦିନ ପାଇଁ ରହିଥିବ। ବଡ଼ପଣ ଭାଇ ଏକା ସିନା ସେଇ, ଛଡ଼ାଇ କେହି ଯେ ନପାରଇ ନେଇ। ବଡ଼ପଣ ହେଉଛି ଗୋଟିଏ, ଯାହାକୁ କେହି ଛଡ଼େଇ ନେଇପାରିବେ ନାହିଁ। ବଡ଼ପଣ ସେଇ ଅନ୍ତେ ସୁଦ୍ଧା ଯାହାର, ସୌରଭେ ଚହଟୁ ଥାଏ ସଂସାର। ସେ କହୁଛନ୍ତି, ବଡ଼ପଣ ସେଇ ଅନ୍ତେ ସୁଦ୍ଧା ଯାହାର, ବଡ଼ପଣ ଯାହାର ଅନ୍ତରେ ଥିବ, ସୌରଭେ ଚହଟୁ ଥାଏ ସଂସାର। ସୌରଭ ମାନେ ସୁବାସ, ସୁବାସ ମାନେ ବାସ୍ନା ତାର ଏ ସଂସାରରେ ଚହଟୁଥିବ। ବଡ଼ପଣ ସିନା ତାକୁ ସେଇ ତାକୁ ଗଣି, ଯେଉଁ ବଡ଼ପଣ ଦିଲୋକ ସାଧନୀ। ମାନେ ବଡ଼ପଣ ଆମେ ତାକୁ ଗଣିବା, ଯେଉଁ ବଡ଼ପଣ ଦିଲୋକ ସାଧନୀ। ଦିଲୋକ ମାନେ ଦ୍ୱିତୀୟ, ମାନେ ଦୁଇଟା ଲୋକ, ସ୍ୱର୍ଗ ଲୋକ ଆଉ ମର୍ତ୍ତ୍ୟ ଲୋକ। ବୁଝିପାରୁଛ? ତାପରେ ସେଇ ସିନା ବଡ଼ ପଣ ଜହିଁ ଲାଗି, ଅନ୍ତକର ବ୍ରଜ ଯନ୍ତ ଯାଏ ଭାଙ୍ଗି। ସେଇ ହେଉଛି ବଡ଼ପଣ ହେଉଛି ସେଇଆ, ଯାହା ଅନ୍ତକ ମାନେ ଯମର ବ୍ରଜ ଦାନ୍ତ, ମାନେ କଠୋର ଦାନ୍ତ ଭାଙ୍ଗିଯାଏ। ଏପରି ବଡ଼ପଣ କର, ଯାହାଦ୍ୱାରା କି ଅନ୍ତକର ମଧ୍ୟ କଠୋର ଦାନ୍ତ ଭାଙ୍ଗିଯିବ ତୁମକୁ କଷ୍ଟ ଦେବା ପାଇଁ। ସେଇ ବଡ଼ପଣ ବଳାଅ ମତିକି, କାଳ ନ ପାରିବ ପାଶି ଯେ ପଶି ଯେ କତିକି। ସେଇ ବଡ଼ପଣ, ସେଇଭଳିଆ ବଡ଼ପଣକୁ ମନ ବଳାଅ, ଯାହାଦ୍ୱାରା କି କାଳ ତୁମ ପାଖ ପଶି ପାରିବ ନାହିଁ। ହେଳା କର ନାହିଁ ପାଇ ଏ ସୁବିଧା, ଲଭିବାକୁ ସେଇ ବଡ଼ପଣ ନିଦା। ଏଇ ସୁବିଧା ପାଇବା ପାଇଁ ଜମା ହେଳା କର ନାହିଁ। ସେ ବଡ଼ପଣ, ସେ ନିଦା ବଡ଼ପଣକୁ ପାଇବାକୁ ଚେଷ୍ଟା କର। ସଂସାରର ତୋକ ସାର ବଡ଼ପଣ, ଲାଳସାରୁ ନିଅ ବାହୁଡ଼ାଇ ମନ। ସେ କହୁଛନ୍ତି କ'ଣ ନା, ସଂସାରର ତକ ସାର ବଡ଼ପଣ। ତୋକ ସାର ମାନେ ମୂଲ୍ୟହୀନ। ସଂସାରର ମୂଲ୍ୟହୀନ ବଡ଼ପଣ, ଯେଉଁ ଲାଳସା ତୁମର ଅଛି, ଯେଉଁ ସଂସାରର, ଯେଉଁ ସଂସାର ଭିତରେ ରହିମି, ଇଏ କରିମି, ସେ କରିମି, ମୋ ଭାଇ, ମୋ ବୋଉ, ସିଏ ସବୁ ଲାଳସାରୁ ବାହୁଡ଼ାଇ ମନ ନିଅ। ସଂସାରର ସେଇ ସଂସାରର ବଡ଼ପଣକୁ ମନ ବାହୁଡ଼େଇ ନିଅ। ଉଦାସୀନ ନେତ୍ରେ ଦୁନିଆର ମାନ, ଦେଖି କରି ମନ ଧର୍ମ ଏକତାନ। ଉଦାସୀନ ନେତ୍ର, ଦୁନିଆର ଯେଉଁ ମାନ ଅଛି ତାକୁ ଉଦାସୀନ ନେତ୍ରରେ ଦେଖ ଏବଂ ଧର୍ମକୁ ଏକତାନରେ ଦେଖ। ରାଜଧର୍ମ ଆତ୍ମ ତତ୍ତ୍ୱ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ରାଧାନାଥ କହୁଛନ୍ତି, ଯାହା ପ୍ରକୃତ ରାଜଧର୍ମ ତା ସେଇ ଆଡ଼କୁ ମନ ଦିଅ ଏବଂ ତମେ ତ ଉଚ୍ଚ କୋଳ ଜନ୍ମ ହେଇଛ ଏବଂ ଉଚ୍ଚତର ଗତି ମଧ୍ୟ ଲାଭ କର, ଯାହାଦ୍ୱାରା କି ରାଜଧର୍ମ ପାଳନ କରିପାରିବ। ଏଇଭଳି ଭାବେ ରାଜା ବଡ଼ପଣ କବିତାଟି ସରିଯାଇଛି ଏବଂ ରାଧାନାଥ ରାୟ ଏଇଭଳି ଭାବେ ତାଙ୍କ ସମୟରେ ରାଜା ଜମିଦାରମାନଙ୍କୁ କହୁଛନ୍ତି।